ଟିମ୍ ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର ମୁଁ ହେଉଛି ସିମାନ ଶ୍ରୀଯୁକ୍ତ ଶ୍ରୀ ଶ୍ରୀ 108 ଶ୍ରୀ ଲେମ୍ବୁ ଧର କାଳିଶି ମୁଁ ଯଦି ଯୋଗ ମାୟକର ସମ୍ପୂର୍ଣ୍ଣ ଅବତାର ଅଶୋକପିଳ ନୂତନ ଗ୍ରାମ ମାନଙ୍କରେ ମୋର ପ୍ରଚାର ପ୍ରସାର ଠିକ୍ ଠାକ୍ ଚାଲିଛି ତ ଠିକ୍ ଠାକ୍ ଚାଲିଛି ଲୋକମାନେ ସବୁ ଜାଣିପାରୁଛନ୍ତି ତ ମନ୍ତ୍ର ପଢି ତା ଭାରି ମୁଁ ହାର ଆଗକୁ ହାର କରିଦେଲି ସେଥିପାଇଁ ସେ ମୋତେ ଦେଇଥିଲା 10,000 ଟଙ୍କା ହେଲେ ମୁଁ ଲେମ୍ବୁ କାଳି ସେଠି ଆମେ ତା ଘରକୁ ଗଲୁ ସେ ଝିଅକୁ ଦେଖିଲୁ ତାପରେ ତାକୁ କହିଲୁ ଆଜ୍ଞା ଝିଅ ଭିତରେ ବାଡ଼ୁ ଅଭୂତ ପଶି ଯାଇଛି ତାପରେ ମୁଁ ତାକୁ କଇଁଆ ପାଣି ପିଆଇ ଦେଲି ତାପରେ ଏମିତି ଗୋଟେ ନାଚ ଦେଲି ଯେ ସେ ଝିଅ ଧରୁ ବାଡ଼ୁ ଆଭୂତ କୁଆଡ଼େ ପଳେଇଲା ତାପରେ ସେ ମୋତେ ଦେଲା 5,000 ମୂଷକପିଳ ମୁଁ କହିଥିଲି ମାଧ୍ୟା ବେହେରା ଗୁହାଳୁ ଛେଳି ଚୋରି ହବ ତମେ କଣ କଲ ତମେ ରାତିରେ ଯାଇ ତା ଛେଳିକି ଚୋରି କରିକି ଆଣି ସକାଳେ ପଠାଣକୁ ବିକିଦେଲ ସେ ଟଙ୍କା ତମେ ନେଇଛ ମତେ ଦେଇଛ କି ମତ୍ସ୍ୟ କପିଳ ତମେ ସବୁ କଥା ଭୁଲି ଯାଉଛ ବାବା କପିଳ ତମ ଲାଇସେନ୍ସରେ ମୁଁ ଡ୍ରାଇଭ୍ କରୁଛି ଯଦି ତମେ ଏ କଥାକୁ ଭୁଲିଯିବ ତାହେଲେ ମୋ ଗାଡ଼ିଟା କୋର୍ଟ ଯାଇକି ଠୁକର ଖାଇଯିବ ରେ ଆପଣଙ୍କ ଡ୍ରାଇଭ୍ କେମିତି ମୁଁ କଣ ଜାଣିନି ଦାଦୁ ମାରେ ମାରିବ ପିଲାଟିଏ ପାଇଁ ଆପଣଙ୍କ ପାଖରେ ଯୋଉ ଅଧିକା ପଡୁଥିଲା ବର୍ଷ କପିଳ ଏବେ ତାର ଶାଗ ଅଣ୍ଟି ଏ ଯୋଗିନୀ ଯୋଗ ମାୟା ଲେମ୍ବୁ କାଢ଼ିଛି ତାକୁ ସ୍ୱୟଂ କୃଷ୍ଣ ରୂପରେ ଦର୍ଶନ ଦେବେ ବର୍ଷ କପିଳ ମୁଁ ହଉଛି ଯୋଗିନୀ ଯୋଗ ମାୟା ଲେମ୍ବୁ କାଢ଼ିଛି ସେ ଆଜି ଏଠିକି ଆସୁ ମୁଁ ଯଦି ତାକୁ ଲେମ୍ବୁ ଚିପୁଡ଼ିଲେ ଭଳିଆ ପୁରା ଚିପୁଡ଼ିକି ତା ମଞ୍ଜି ବାହାର କରିଦେଇଛି ମୋ ନାଁ ଲେମ୍ବୁ କାଳିସି ନୁହ ମିଛ କାଢ଼ିଛି କିନ୍ତୁ ମତେ ଲାଗୁଛି ମୋ ବାସକୁ ସତ ଭୂତ ଲାଗିଛି।
무사가벼. 뭉호지 저군 저거 마야 까리시 렘부. 봐봐, 앞으로 지나 까리시 렘부. 뭐 마수구 대키 수큐라니 뭐 렘부. 어디 시들하대? 어디 시들하대? 어디 시들하대? 우쿠라대? 나라 쿠쿠라대? 너 뭉고 모르게 가야니? 아직도 가야시 철회이니? 봐봐! 봐봐! 뭔데 나도 잡은 이놈까지 가야더. 의자! 의자 어서 덮어라! 어떡해! 제 고우로 뻔해 아시지? 저 얘 너 호로나 봤을 때 얘 리차리 대이 또면 제때 시끄러 방주에 자가 처리 보내자. 오늘라 뭐 많이 보고 또 뭐 받고 잘 되지 뭐. 나이네네네네. 뭐 아웃세 보는 거니. 제 너 뭐 많이 보노. 제 혹시 너 호로나 봤을 때이 무 혹시 보러 갈리 구다 가리시. 제 너 호로나 봤을 때 그 무 보러 갈리 구다 가리시. 다 알아보노. 또 코라 또 그리워. 몰래 물어 보라는 거지. 아니고 뭔가 부대 캐다 몰래 물어 보라는 거지. 에이 렘부 가리시 오늘 아침 먹고도 가는 저기 지어 혹시 뭐 말고 도안 걸리고 거기 저래 말고라 뭐 혹시 도안 말고 어 걸리고 너만다 스트리에 가오쥬 너다 보라 스트리에 지어 그래 에이 가리시 밖에 자리 내 자오쥬 에이 너 허러나 봤으네 어 걸리고 तु ए लेम्बु कालिस लेम्बु को तो बदनाम करुचु तु ए लेम्बु कालिस लेम्बु रो कोरा मत तु आज देखिबु मु त पिटी पिटी पूरा लंबे न देछि तो तो चमड़ा उतार न देछि मोना लेम्बु कालिस नु आ त क्यों मोठु पहर खा मम्मा किसे राम मलिक झिल को बादु करे निसा देथिलु ना कपिल कपिल होरे विश्वास घातक বসে কপিল তুমি মতো সব যাক তুম স্ত্রী কই দেইছ নাই বাবা মু কিছু কই নি আউ ইয়ে মো বাছ নহ আউ মতে লাগু যে নহরনা বাছুলেই হ্যাঁ তুই পাখন কথা রে পড়ি কিসে মাধ্য বেরর ছেড়ি চুরি করিছিলু না কে চুরি করি তুমি দুই জন যাক 6 8 বেত 12 খাইবো তারপরে দশমুক্ত হবো